ମୁଁ ନିହାରିକା ମିଶ୍ର, ସଞ୍ଜୀବ ମିଶ୍ରଙ୍କ ୱାଇଫ୍, ମାମା ମିଶ୍ରଙ୍କ ନଣନ୍ଦ। ମାମା ମିଶ୍ର ମୋ ନଣନ୍ଦ ହେବେ, ମୁଁ ତାଙ୍କ ଭାଉଜ ହେବି, ଯେଉଁଟାକି ସେମାନେ ପବ୍ଲିକଲି କେବେ ଆକ୍ସେପ୍ଟ କରୁନାହାନ୍ତି କି ମୋତେ ଗ୍ରହଣ ବି କେହି କରୁନାହାନ୍ତି। କାହିଁ କରୁନାହାନ୍ତି, ସେଇଟା ହିଁ ମୁଁ ଜାଣିନି। ସେସବୁ ସେଇମାନେ ହିଁ ଉତ୍ତର ଦେଇପାରିବେ। ମୋ ସ୍ୱାମୀ ମୁମ୍ବାଇରେ ଗୋଟେ ଝିଅଟିକୁ ବାହା ହେଇଥିଲେ, ତା ନାଁ ମନୀଷା ଏଙ୍ଗଲେ, ଯେଉଁଟାକି ମୁଁ ବାହାଘର ଘରକୁ ଆସିଲା ପରେ ଜାଣିଲି। ତାଙ୍କ ଆମ ଘର ସାଇଡ଼୍ରେ ଗୋଟେ ମୀନା ଆଣ୍ଟି ବୋଲି ଗୋଟେ ଲେଡ଼ି ରୁହନ୍ତି। ତାଙ୍କ କାମ ହେଲା ଏ ଘର ମାଉସୀ, ସେ ଘର ପିଉସୀ। ସେ ମୋ ଘରକୁ ଆସନ୍ତି, ଚା ପିଅନ୍ତି। ମୋତେ କହନ୍ତି, "ତୁ କ'ଣ ଆମ ଟନିର ବଡ଼ ଗୋଡ଼କୁ ସରିବୁ? ତୁ ଗୋଟେ ଚାକରାଣୀ ଭଳିଆ ଦେଖାଯାଉଛୁ।" ସେ ଶ୍ୱଶୁର ତାଙ୍କୁ କହିଲେ, ମୋ ଶ୍ୱଶୁର ଖାସ କରି ମୋ ଶାଶୁ ଏକ ଝିଅଟା ମୁଁ ସତରେ ଆତ୍ମହତ୍ୟା କରିଦେବି। ମୁଁ ମଜାକ କରୁନି। ମୁଁ 3 ଦିନ ହେଲାଣି ଖାଇନି ବା। ମୁଁ ମଜାକ କରୁନି, ମୁଁ ସତରେ କରିଦେବି। କାହିଁକି ନା ସ୍ୱାମୀ ନଜରରେ ଯଦି ସ୍ତ୍ରୀ ପ୍ରତି ରେସ୍ପେକ୍ଟ ନାହିଁ, ସ୍ତ୍ରୀ ନୁହଁ, କୌଣସି ଲେଡ଼ିଜ୍ ପ୍ରତି ସେ ଲୋକର ରେସ୍ପେକ୍ଟ ନାହିଁ। ସ୍ୱାମୀ କହିଛନ୍ତି, "ତମ ଝିଅ ମୋତେ ଦେଖଉନି, ଯିଏ ଦେଖେଇଲା ମୁଁ ତା ପାଖକୁ ପଳେଇଲି।" ଏତେ ଇଜି ତମକୁ ଏମିତି? ପୁଣି ତାଙ୍କ ବାପା ମା ଥାଆନ୍ତି। ମୁଁ ତ ତାଙ୍କ ମାଆଙ୍କୁ ପଚାରିଲି, "ଇଏ ଜୋଇଁଟା ହେଇକି ଏମିତି କ'ଣ କଥା ତ କହୁଛନ୍ତି?" ନା, ସେ ବା ଜୋଇଁ। ସବୁବେଳେ ଯୋଉ ଗାଳି ଗୁଲଜ ବାହାଘର ଆପଣଙ୍କୁ ହେଲା? ସିଏ ମୂଳରୁ ହିଁ ସେମିତି ଥିଲେ। ମୁଁ ଖାଲି ଜଷ୍ଟ ଯେହେତୁ ଏଇଟା ସେକେଣ୍ଡ ମ୍ୟାରେଜ୍, ମୁଁ କହିଲି ଠିକ୍ ଅଛି, ମୁଁ ବୁଝେଇଦେବି, ବୁଝେଇଦେବି। କିନ୍ତୁ ପ୍ରୋବ୍ଲେମ୍ ସେଠି ହେଲା ଯେଉଁଠି ମୁଁ ଜାଣିବାକୁ ପାଇଲି ଯେ ମୋ ହଜବେଣ୍ଡର ମୁଣ୍ଡ ଉପରେ ତା ବାପା ମାଆଙ୍କ ହାତ ଅଛି ଆଉ ବାପା ମାଆଙ୍କ ମୁଣ୍ଡ ଉପରେ ମାମାଙ୍କ ହାତ ଅଛି। ତ ହାତଟା ଏମିତି ରହିଛି ବୋଲି ମୁଁ ଆଉ ସ୍ୱାମୀକୁ ବାଟକୁ ଆଣିପାରୁନି। ଆଉ ମୋ ସ୍ୱାମୀକୁ ମୁଁ ବାଟକୁ ଆଣି ବି ପାରିବିନି, ଆଉ ହେବନି। କାହିଁକିନା ସେ 22ରେ ଅଫିସରେ ଷ୍ଟାଫ୍ରେ କ'ଣ ଗୋଟେ ପ୍ରୋବ୍ଲେମ୍ ହେଲା। ରାତି 12ଟାରେ ମୋ ହଜବେଣ୍ଡ ମୋତେ ବହୁତ ମାରିଲେ, ଗୋଇଠା, ବିଧା, ଲାତ ମାରିଲେ, ମୋ ଝିଅ ଆଗରେ ମାରିଲେ। ତାପରେ ଦୌଡ଼ିକି ଯାଇ ତାଙ୍କ ବାପା ମାଆଙ୍କୁ ଡାକିଲେ। ତାଙ୍କ ବାପା ମା କିଛି ନ ଶୁଣିକି କହିଲେ, "ଏ କଥା ଶୁଣ, ଯଦି ନ ଶୁଣୁଛ ଆମ ହଜବେଣ୍ଡ ୱାଇଫ୍ଙ୍କ କଥା, ତମେ ମୁଣ୍ଡ ଖେଳାଅନି।" ସେବେ ହେଇଥିଲା। ତାପରେ ମଝିରେ ବି ମାଡ଼ ହେଇଛି। ତାପରେ ପୁଣି ସେଇ ଜିନିଷ ହେଲା। ମୋ ଶ୍ୱଶୁର କହିଲେ, "ମାରିଦେ ଏଇଠି, ମୋ ପାଖରେ ଅଡ଼ିଓ ଅଛି। ଯଦି ଜଣେ ଏତେ ମାଡ଼ ଖାଉଛି, ନିଜ ସେଲ୍ଫ ଡିଫେନ୍ସରେ ସେ ଜଣକୁ ଧକ୍କା ମାରିପାରିବନି? ମୋ ଗୋଡ଼କୁ ମୋଡ଼ିଲଣି, ମୋ ଗୋଡ଼ ଛଟେଇବିନି ନା କ'ଣ?" ମୋତେ ଗୋଇଠା ମାରିଲା ମୋ ଶ୍ୱଶୁର, ମୋ ସ୍ୱାମୀ, ମୋ ଚୁଟି ଫୁଟି। ଭୂମିକାଟା କ'ଣ? ମାମା। ମୋ ମାମା ମିଶ୍ର। ମାମା ମିଶ୍ରଙ୍କର ମୁଖ୍ୟ ଭୂମିକା ହେଉଛନ୍ତି, ମୋ ଘରେ ସେ ମୁଖ୍ୟ। ମୋ ଘରେ ଯାହା ବି ଡିସିସନ୍ ନିଆଯାଏ, ମାମାଙ୍କୁ ପଚାରିକି ନିଆଯାଏ। ଏବେ ବି ମୋ ଘରେ ମୁଁ ରହୁଛି, ମୋ ଘରେ ସମସ୍ତେ ସାଇଲେଣ୍ଟ ଆଉ ତାଙ୍କୁ ସବୁ ପ୍ରକାର ଆଡ଼ଭାଇସ୍ ମାମା ଦେଉଛନ୍ତି। ଏବେ ବି ମୋ ଘରେ ସବୁ ପ୍ରକାର ଆଡ଼ଭାଇସ୍ ମାମା ଦେଉଛନ୍ତି। ତମ ନଣନ୍ଦ ଏମିତି ଇଣ୍ଟରଫିୟର କରି ତମ ଲାଇଫକୁ ହେଲ୍ପ କରିଥାନ୍ତା, ତମେ ଏତେ ସଜବାଜ ହେଇକି ଷ୍ଟେଜରେ ର୍ୟାମ୍ପ ଶୋ କରିଥାନ୍ତ ନା ମୋ ଭଳିଆ ଏମିତିଆ ଭିକାରୀ ହେଇକି ପାର୍କରେ ବସିଥାନ୍ତ? ଯଦି ତମ ସ୍ୱାମୀ ତମ ସାଙ୍ଗେ ପରିବା କାଟି ନଥାନ୍ତେ, ତମ ସ୍ୱାମୀକୁ ତମେ ଭଲ ପାଇଥାନ୍ତ? ମୁଁ ତ ଜାଣି ବି ପାରୁନି ଯେ ମୋ ମାମାଙ୍କୁ କ'ଣ କହିବି, ମୋର ଭୁଲ କ'ଣ। ଥାଇରଏଡ଼ ଅଛି, ମୁଁ ମେଡ଼ିସିନ ଖାଇବା ବନ୍ଦ କରିଦେଇଛି। ଆଉ ହଁ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ମୁଁ ହେଉଛି ସିଭିୟର ଆସ୍ଥମା ପେସେଣ୍ଟ। ମୋ ହଜବେଣ୍ଡ ରୁମ୍ ଭିତରେ ସିଗାରେଟ୍ ଟାଣନ୍ତି, ବାଥରୁମ୍ ଭିତରେ ସିଗାରେଟ୍ ଟାଣନ୍ତି। ମନା କଲେ ମୋତେ ଗାଳି ଗୁଲଜ ଆଉ ମାଡ଼ ପଡ଼େ। ତାଙ୍କ ଫୋନ୍ ଛୁଇଁ ଦେଲେ, "ବେଧ, ତୋତେ ପରମିସନ୍ କିଏ ଦେଲା ମୋ ଫୋନ୍ ଛୁଇଁବାକୁ?" ଯେତେବେଳେ ବାପା ମମି ଜାଣିଲେ, କହିଲେ, "ହଁ, ସେ ଠିକ୍ କଥା କହିଲା, ତୁ କାହିଁ ତା ଫୋନ୍ ଛୁଁ